ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମ କେତେ ମସିହାରେ ହୋଇଥିଲା? ଉତ୍ତର 1884 ମସିହା ଡିସେମ୍ବର 3 ତାରିଖ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦଙ୍କ ପିତାଙ୍କ ନାମ କ'ଣ? ଉତ୍ତର ମୁନ୍ସି ମହାଦେବ ସହାୟ। ପ୍ରଶ୍ନ ପାଠ ପଢ଼ା ପରେ ରାଜେନ୍ଦ୍ର ପ୍ରସାଦ କ'ଣ କରୁଥିଲେ? ଉତ୍ତର ଆଇନ ବ୍ୟବସାୟୀ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦ କେଉଁଠାରେ ଗାନ୍ଧିଜୀଙ୍କୁ ବିଶେଷ ଭାବରେ ସାହାଯ୍ୟ କରିଥିଲେ? ଉତ୍ତର ଚମ୍ପାରଣର ନୀଳକୋଡ଼ିଠାରେ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦଙ୍କୁ କି ଆଖ୍ୟା ଦିଆଯାଇଛି? ଉତ୍ତର ଭାରତର ଆବ୍ରାହମ ଲିଙ୍କନ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦ କାହାକୁ ବିବାହ କରିଥିଲେ? ଉତ୍ତର ରାଜବଂଶୀ ଦେବୀ। ପ୍ରଶ୍ନ ଭାରତ ପାଇଁ ରାଜେନ୍ଦ୍ର ପ୍ରସାଦଙ୍କ ଅବଦାନ କ'ଣ? ଉତ୍ତର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦ କେବେ ଭାରତ ରତ୍ନ ଉପାଧି ପାଇଥିଲେ? ଉତ୍ତର 1962 ମସିହା। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦ କେତେ ଥର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର 2 ଥର। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦ କାହା ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, କ୍ଷମତା ଉତ୍ସର୍ଗବୋଧ କରିଥିଲା? ଉତ୍ତର ମାତୃଭୂମି ପ୍ରତି। ପ୍ରଶ୍ନ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ତାକୁ କି ଉପାଧି ଦେଇଥିଲା? ଉତ୍ତର ଡକ୍ଟର ଅଫ୍ ଲ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦଙ୍କ ଦେହାନ୍ତ କେବେ ହେଲା? ଉତ୍ତର 1963 ମସିହା ଫେବୃଆରୀ 28 ତାରିଖ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦଙ୍କୁ ଗାନ୍ଧିଜୀଙ୍କର କ'ଣ କୁହାଯାଉଥିଲା? ଉତ୍ତର ଡାହାଣ ହାତ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦଙ୍କ ଛାତ୍ର ଜୀବନ କିପରି ଥିଲା? ଉତ୍ତର କଠୋର ସାଧନାମୟ, ସଂଘର୍ଷପୂର୍ଣ୍ଣ ଓ ଆଦର୍ଶମୟ। ପ୍ରଶ୍ନ ରାଜେନ୍ଦ୍ର ପ୍ରସାଦଙ୍କ କେଉଁ ଗୁଣ ସମସ୍ତଙ୍କୁ ମୁଗ୍ଧ କରିଥିଲା? ଉତ୍ତର ଭଦ୍ରତା, ଦୟା, ବିଚାର ବିବେଚନା, ବିବେକବୋଧ, କ୍ଷମତା ପ୍ରତି ଅନାସକ୍ତି, ଦକ୍ଷତା, କାର୍ଯ୍ୟକୁଶଳତା, ସାଧୁତା। ପ୍ରଶ୍ନ ଦେଶବାସୀଙ୍କ ପ୍ରତି ତାଙ୍କର ଉପଦେଶ କ'ଣ ଥିଲା? ଉତ୍ତର କଠୋର ପରିଶ୍ରମ କର, ଭାଗବତ ସଂହତି ରଖ, ଭାତୃତ୍ୱ ଓ ଏକତା ପ୍ରତିଷ୍ଠା କର, ଭାରତକୁ ଏକ ସମୃଦ୍ଧ ଦେଶରେ ପରିଣତ କର।